ଏଇ କେମିତି ଅଛ? କେବେ ବାହାରିବା? ହଁ ସେମିତି କେବେ ବାହାରିବା ଯେ? କେ ଜାଣି, କ'ଣ କେହି ଆମକୁ ସାହାଯ୍ୟ କରିବେନି? ଚୁପ୍ କ'ଣ ରହୁଛ, କହୁନ। କ'ଣ ଆଉ କହିବି, ଏତେ ନେତା ମନ୍ତ୍ରୀ ଚିହ୍ନା କୁଆଡ଼େ ଗଲେ, ସବୁ ଖାଇଲେ ପିଇଲେ ଠିକଣା ବେଳେ ଦୂରେଇ ଦେଲେ, ତୁମେ କିଛି କରୁଛ କି ନାହିଁ? ମୁଁ କ'ଣ ଚୁପ୍ ବସିଛି? ଚେଷ୍ଟା ତ କରୁଛି, ଦେଖାଯାଉ କ'ଣ ହେଉଛି। ଚେଷ୍ଟା ନୁହେଁ, ତୁରନ୍ତ ମୋତେ ବାହାର କର। ଆରେ ବାବା, ମୁଁ କହିଛି ତ, ସବୁଦିନ କହୁଛି, ନେହୁରା ହେଉଛି, ଉପରେ ବି ଜଣାଇଛି। ହଉ, ଦେହ ଭଲ ଅଛି ତ? ଶୀତ ଆସିଲାଣି। ଜମାରୁ ଭଲ ଲାଗୁନି, ସବୁ ମନେ ପଡ଼ିଯାଉଛି। ଏଇଠି ଭଲ କମ୍ବଳ ମିଳୁନି? ମୁଁ ଜାଣିନି, ବୋଧେ ମିଳିବନି। ଆଉ ବେଲ୍, ବେଲ୍ କେବେ ମିଳିବ? ବେଲ୍ କଥା କାହିଁକି ପଚାରୁଛ? ଏ ବିରୋଧୀ ଯେମିତି ଉତ୍ପାତ ହେଲେଣି, ଏବେ ସମ୍ଭବ ନୁହେଁ। ଶୁଣ, ମତେ ଯଦି ଭଲ ପାଉଛ କିଛି ବି କର, ମତେ ଏଇଠୁ ବାହାର କର। ପ୍ଲିଜ୍ ବ୍ୟସ୍ତ ହୁଅନି, ମୁଁ ଅଛି, ସବୁ ଠିକ୍ ହୋଇଯିବ। ଜେଲ୍ ଭିତରେ ଦ୍ୱିତୀୟ ଥର ପାଇଁ କଥା ହୋଇଛନ୍ତି ଅର୍ଚ୍ଚନା ଜଗବନ୍ଧୁ। ରବିବାର ବି ଉଭୟଙ୍କୁ କଥାବାର୍ତ୍ତା ହେବା ପାଇଁ ମିଳିଥିଲା ମାତ୍ର 15 ମିନିଟ୍ର ସମୟ। ଅର୍ଚ୍ଚନାଙ୍କୁ କେମିତି ଅଛୁ ବୋଲି ପଚାରିବା ସହ ଖାଇବା ପିଇବା ଠିକ୍ରେ କରୁଛ କି ନାହିଁ ପଚାରିଥିଲେ ଜଗବନ୍ଧୁ। ସ୍ୱାମୀଙ୍କୁ ଦେଖି ଭୋ ଭୋ କାନ୍ଦିଥିଲେ ଅର୍ଚ୍ଚନା। ତେବେ ପୂର୍ବରୁ ମଧ୍ୟ ଥରେ ଉଭୟଙ୍କୁ କଥାବାର୍ତ୍ତା ହେବା ପାଇଁ ଜେଲ୍ କର୍ତ୍ତୃପକ୍ଷ ଅନୁମତି ଦେଇଥିଲେ। ଏଥର ବି ଜେଲ୍ ମାନୁଆଲର ନିୟମ ଅନୁସାରେ ଜଗବନ୍ଧୁ ଅର୍ଚ୍ଚନାଙ୍କୁ କଥାବାର୍ତ୍ତା ହେବା ପାଇଁ 15 ମିନିଟ୍ର ସମୟ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଓ ଟିଭି।